ପାକିସ୍ତାନର ଅସୀମ ମୁନିରଙ୍କୁ ଅଭୂତପୂର୍ବ କ୍ଷମତା, ତିନି ସେନାର ମୁଖ୍ୟ ଭାବେ ନିଯୁକ୍ତ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ଭାରତୀୟ ସେନାର ଆତଙ୍କବାଦ ବିରୋଧ ବିଶାଳ ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ୍ ସିନ୍ଦୁର ସମୟରେ ପାକିସ୍ତାନ ସହ ଯେଉଁ ସୀମିତ ଯୁଦ୍ଧ ହୋଇଥିଲା, ତାହା ପାକ୍ ସେନାର ଦୟନୀୟ ଅବସ୍ଥାକୁ ପଦାରେ ପକାଇ ଦେଇଥିଲା। ଭାରତଠାରୁ ଶୋଚନୀୟ ଭାବେ ପରାଜିତ ହେବା ପରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ସଫଳତା ଦାବି କରୁଥିବା ପାକିସ୍ତାନ ଏବେ ଏହାର ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଅଭୂତପୂର୍ବ କ୍ଷମତା ପ୍ରଦାନ କରିଛି। ପାକିସ୍ତାନ ସଂସଦ ଆଜି ଏକ ଐତିହାସିକ ପଦକ୍ଷେପରେ 27ତମ ସାମ୍ବିଧାନିକ ସଂଶୋଧନ ପାସ୍ କରିଛି ଏବଂ ଏହାଦ୍ୱାରା ସେ ସେନା ମୁଖ୍ୟ ମୁନିରଙ୍କୁ ସ୍ଥଳସେନା, ନୌସେନା ଓ ବାୟୁସେନାର ମୁଖ୍ୟ ଭାବରେ ନିଯୁକ୍ତି କରିଛି। ଏହି ସଂଶୋଧନ ସୈନ୍ୟ କ୍ଷମତାକୁ କେନ୍ଦ୍ରୀଭୂତ କରିବା ସହ ମୁନିରଙ୍କୁ ପାକିସ୍ତାନର ସର୍ବୋଚ୍ଚ କ୍ଷମତାଶାଳୀ ବ୍ୟକ୍ତି କରିଛି। ଏବେ ତାଙ୍କର କ୍ଷମତା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି କ୍ଷମତାଠୁ ମଧ୍ୟ ଅତିକ୍ରମ କରିଯାଇଛି। ପାକିସ୍ତାନର ପରମାଣୁ ନୀତିରେ ମୁନିରଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ବୋଲି କୁହାଯାଇଛି। 2025 ମେରେ ଭାରତର ଅପରେସନ୍ ସିନ୍ଦୁର ଯୋଗୁଁ ପାକିସ୍ତାନ ବାୟୁସେନାର 12ଟି ବିମାନ ନଷ୍ଟ ବା କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଏହାପରେ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ଅନୁରୋଧ କରିଥିଲା। ଏଭଳି ସ୍ଥିତିରେ ପାକିସ୍ତାନ ବୈଷୟିକ ଲଜ୍ଜାରୁ ବର୍ତ୍ତିବା ପାଇଁ ନିଜ ସେନା ମୁଖ୍ୟଙ୍କୁ ଏଭଳି ଅସୀମିତ କ୍ଷମତା ପ୍ରଦାନ କରିଥିବାରୁ ଏହା ଉପରେ ଭାରତର ସତର୍କ ନଜର ରହିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ଠାରୁ ବି ମୁନିର ଏବେ ଅଧିକ କ୍ଷମତାଶାଳୀ ହୋଇଥିବାରୁ ପାକିସ୍ତାନ ଆଗକୁ ସମ୍ପୂର୍ଣ୍ଣ ଭାବେ ସେନା ନିୟନ୍ତ୍ରଣ ହିଁ ରହିବ ବୋଲି ସ୍ଥିତି ସ୍ପଷ୍ଟ ହୋଇଗଲାଣି। ତେବେ ଜଣେ ବ୍ୟକ୍ତିଙ୍କୁ ଏଭଳି କ୍ଷମତା ପ୍ରଦାନ ପାକିସ୍ତାନର ନାଗରିକ ଓ ସାମରିକ ସନ୍ତୁଳନକୁ ବିଗାଡ଼ି ଦେବା ସହ ଦ୍ରୁତ ଗଣତାନ୍ତ୍ରିକ ଅବକ୍ଷୟ ଘଟିବ ବୋଲି ମଧ୍ୟ ଏସିଆର ରଣନୀତି ବ୍ୟାପାର ବିଶେଷଜ୍ଞମାନେ ସତର୍କ କରାଇଛନ୍ତି।